ଗୋଟିଏ ଗାଁରେ ରଘୁନାଥ ନାମକ ଜଗନ୍ନାଥଙ୍କର ଜଣେ ଭକ୍ତ ରହୁଥିଲେ। ସେ ଜଣେ କୃଷକ ଥିଲେ। ସିଏ ସବୁବେଳେ ଉଠି ଜଗନ୍ନାଥ ମନ୍ଦିର ଯାଇ ପ୍ରଭୁଙ୍କର ଆଳତି ଦର୍ଶନ କରନ୍ତି। ସେ ସବୁବେଳେ ଗୋଟିଏ କଥା କୁହନ୍ତି, ପ୍ରଭୁ ତୁମେ ମୋର ସର୍ବଶ୍ରେଷ୍ଠ ମିତ୍ର। ମୁଁ ତମକୁ ଛାଡ଼ି କେବେ ବି ଯିବି ନାହିଁ। ରଘୁନାଥଙ୍କର ଏହି କଥା ଶୁଣି ଲୋକମାନେ ସବୁବେଳେ ହସୁଥିଲେ ଆଉ କୁହନ୍ତି, ପ୍ରଭୁ କ'ଣ କେବେ କାହାର ମିତ୍ର ହେଇପାରନ୍ତି? ସେ ତ ବହୁତ ଦୂରରେ ରହିଥାନ୍ତି। ମନରେ ସଦାବେଳେ ପ୍ରଭୁଙ୍କ ଲାଗି ଭକ୍ତି ରଖ। ରଘୁନାଥ ଏହି କଥା ଶୁଣି କିଛି ଉତ୍ତର ଦିଅନ୍ତି ନାହିଁ। ସେ ନିଜର ଭକ୍ତି ଉପରେ ଅଟଳ ବିଶ୍ୱାସ ରଖୁଥିଲେ। ଗୋଟେ ଦିନେ ଗାଁରେ ପ୍ରବଳ ମାତ୍ରାରେ ବର୍ଷା ହେଲା ଆଉ ଗାଁରେ ପାଣି ପଶିବାକୁ ଲାଗିଲା। ଲୋକମାନେ ଭୟଭୀତ ହୋଇ ଗାଁ ଛାଡ଼ିବାକୁ ଲାଗିଲେ। ରଘୁନାଥ ଗୋଟେ ମନ୍ଦିରରେ ଆଶ୍ରୟ ନେଲେ। ସେ ପ୍ରଭୁଙ୍କୁ ଚାହିଁ କାନ୍ଦି କାନ୍ଦି କହିଲେ, ପ୍ରଭୁ ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବି? ମୋ ଜୀବନ ଏବେ ଆପଣଙ୍କ ଭରସାରେ ରହିଛି। ବର୍ଷା ପ୍ରଚଣ୍ଡ ରୂପ ଧାରଣ କରିବାକୁ ଲାଗିଲା। ରଘୁନାଥ କିନ୍ତୁ ତାଙ୍କ ପ୍ରଭୁଙ୍କୁ ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ। ସେ ମନେ ମନେ ଚିନ୍ତା କଲେ, ପ୍ରଭୁ ଏଇ ଜୀବନ କାଳରେ ମୁଁ ଆପଣଙ୍କ ଦର୍ଶନ କରିପାରିବି ତ? ତା ପୂର୍ବରୁ ମୁଁ ମରିବାକୁ ଚାହେଁନି। ମୁଁ ଆପଣଙ୍କ ଗୋଟିଏ ଥର ଦର୍ଶନ କରିବାକୁ ଚାହେଁ। ତାପରେ ମୋର ଏଇ ଜୀବନ ଗଲେ ମୋତେ କିଛି ଭୟ ନାହିଁ। ରଘୁନାଥ ଏବେ ଅପେକ୍ଷାରେ ପ୍ରଭୁଙ୍କ ଦର୍ଶନ ପାଇଁ। ଶବ୍ଦଟି କହିଲା, ରଘୁନାଥ ତମେ ଜମା ବି ଡର ନାହିଁ। ମୁଁ ତମ ସାଙ୍ଗରେ ଅଛି। ତମରି ରକ୍ଷା କରିବା ପାଇଁ ମୁଁ ଆସିଛି। ପ୍ରଭୁ କୁହନ୍ତି, ରଘୁନାଥ ମୁଁ ତମ ମିତ୍ରତାର ପରୀକ୍ଷା ନେଉଥିଲି ଆଉ ଦେଖିଲି ତମେ ମୋତେ ଛାଡ଼ି ଏଇଭଳି ପରିସ୍ଥିତିରେ ବି କୁଆଡ଼େ ଯାଇନାହଁ। ଏହାପରେ ପରିସ୍ଥିତି ସବୁ ଠିକ୍ ହେବାକୁ ଲାଗିଲା ଆଉ ତାଙ୍କ ଗାଁ ପୁନର୍ବାର ଆଗ ଭଳି ବଦଳିଗଲା। ତ ଦେଖିଲେ ରଘୁନାଥ ଭଳି ଭକ୍ତଙ୍କ ପାଇଁ ଜଗନ୍ନାଥ ସବୁ ପ୍ରକାର ରୂପ ଧାରଣ କରନ୍ତି। ଆମେ ତାଙ୍କୁ ଯେଉଁଭଳି ଭକ୍ତିରେ ଡାକିବା ସେ ଆମକୁ ସେଇଭଳି ଭକ୍ତିରେ ଆମ ସହ ଥିବେ। ଜୟ ଜଗନ୍ନାଥ।